ହେଇ ଆମର ସ୍ୱପ୍ନର ଘର ହଉ କି କିଛି ମେକାନିକାଲ ଷ୍ଟ୍ରକ୍ଚର ହଉ, ୱେଲ୍ଡିଂ ମେସିନ୍ ଆମକୁ କେତେ ଯିଏ ହେଲ୍ପ କରେ ତାହା କହିବା ମୁଁ ପ୍ରୟୋଜନ ମନେ କରୁନି। ଆମ ଘରର ଗ୍ରିଲ୍ ପାଖରୁ ଆରମ୍ଭ କରି ଝରକା ଯାଏ ସବୁଠି ୱେଲ୍ଡିଂ ମେସିନ୍ର କାମ ଦେଖିବାକୁ ମିଳେ। ପାଖ ଅତୀତରେ ମୁଁ ୱେଲ୍ଡିଂ ମେସିନ୍ ସହ ଗୋଟେ ଏକ୍ସପେରିମେଣ୍ଟ କରିଥିଲି, ଯେଉଁଥିରେ ମୁଁ ଗୋଟେ ୱେୟାର୍ ୟୁଜ୍ କରି ୱେଲ୍ଡିଂ ମେସିନ୍ର ଦୁଇଟା ଟର୍ମିନାଲ୍କୁ ସର୍ଟ କରିଦେଇଥିଲି। ରେଜଲ୍ଟ ତମେ ଏଇ ଭିଡ଼ିଓରେ ଦେଖ। ଉଡ଼ିଲା।